ଆମେ ତ ଗରିବ ଲୋକ ବୋଲିକି ଆମ ଉପରେ ତୁମେ ପୋଲିସ ଗୁଣ୍ଡେ ହେଇଯିବେ? ନୟାଗଡ଼ରେ ଗୁଣ୍ଡା ସାଜିଛି ପୋଲିସ, ରାତି ଅଧିଆ ପରୀର ବାପା ମାଆଙ୍କୁ ଉଠାଇ ନେଇଛି ପୋଲିସ। ପୋଲିସ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଝିଅ ପାଇଁ ଲଢ଼ୁଥିବା ବାପା ମା ଦୋଷୀ କି? କୁଆଡ଼େ ଗଲେ ପରୀର ବାପା ମା? କାହିଁକି ରାତି ଅଧିଆ ଉଠାଇ ନେଲା ପୋଲିସ? ପରୀର ପରିବାର ଲୋକଙ୍କ ଅଭିଯୋଗ, ରାତି ଅଧରେ ଆସିଥିଲା ପୋଲିସ, କବାଟ ବାଡ଼େଇ ଡାକିବା ପରେ କ'ଣ କଥା ହେଇ ଦୁଇ ଜଣଙ୍କୁ ଉଠାଇ ନେଇଛି? ରାତି 4ଟା ଆସିକି ପୋଲିସ ଏନେ ଘର ଭିତରେ ବସିକି ସୁଧା ବୁକ୍ ସୁଧା ଅନା କରିକି କବାଟ ହରିଆ ବାଡ଼େଇକି ନନା ହରିଆଙ୍କୁ ନେଇକି ପଳେଇଛନ୍ତି। ଆଉ ପୋଲିସ ତ ଗୁଣ୍ଡା ସାଜୁଛି, ଆମେ ଆଉ କାହା ପାଖକୁ ଯାଇକି ସାହାଯ୍ୟ ମାଗିବୁ? ଆଉ ଆମେ ଗରିବ ଲୋକ ବୋଲିକି କ'ଣ ଆମକୁ କିଛି ସାହାଯ୍ୟ କିଛି ମିଳିବନି? ପୋଲିସ ମାନେ କିଛି ସାହାଯ୍ୟ କରୁନାହାନ୍ତି, ସେ ଆଉ ଥରେ ଓଲଟା ଆମ ଘରେ ଜବରଦସ୍ତି ପଶିକି ଆମ ପିଲାଙ୍କୁ ମାରିଲେ, ଆମ ଝିଅ ଜୁଆଇଁକି ଉଠେଇକି ନେଇକି ତାଙ୍କ ଘରକୁ, ସିଏ ତାଙ୍କ ସହ ଜବରଦସ୍ତି ନେଇକି ପଳାଉଛନ୍ତି। ଆମ ପୁଅକୁ ଜବରଦସ୍ତି ନେବେ ବୋଲି କହୁଥିଲେ, ଯେ ପୁଅଟା ହେଲେ ନଥିଲା ଘରେ, ତାକୁ ନେଇଯାଉଥିଲେ। ଆଉ ଆମମାନଙ୍କୁ ବି ବହୁତ କହୁଛନ୍ତି, ତୁମକୁ ଆସିକି ଘରେ ପଶିକି ଜବରଦସ୍ତି ବାଡ଼େଇବୁ, ବାଡ଼େଇକି ନେଇକି ଯିବୁ। ଆଉ ତୁ ତାରି ଏରା କରିକି ମୋତେ କହିଲେ, ଆଉ ମୁଁ କହିଲି ଚପଲ ପିନ୍ଧିକି କ'ଣ ଘରକୁ ଆସିଛ? ନା ଚପଲ ପିନ୍ଧିକି ଘରକୁ ଆସିଛୁ କ'ଣ? ତୁମ ଘରକୁ ହଜାର ଥର ଆସିବୁ, ତୁମକୁ ବି ନେବୁ, ତୁମ ଘର ଗୋବର ପାଣି ପକାଉନ କହିକି ତୁ ତାର ଏରା କରିକି ବହୁତ କଦର୍ଯ୍ୟ କଥା କହୁଛନ୍ତି। ପରୀର ପରିବାର ଉପରେ ଥରକୁ ଥର ଆକ୍ରମଣ। ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକ ଖୋଲାମେଲାରେ ବୁଲୁଛି, କିନ୍ତୁ ପରୀର ବାପା ମାଆକୁ ଉଠାଇ ନେଇଛି ପୋଲିସ। ଅଭିଯୋଗ ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ଅନୁଗତ ହୋଇଥିବାରୁ ବାବୁଲି ନାୟକ ଦେହରେ ହାତ ଦେଇପାରୁନି ପୋଲିସ। ଗୋଟିଏ ପଟେ ପୋଲିସ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଥିବା ବେଳେ ଅନ୍ୟପଟେ ବିନା କାରଣରେ ପରୀର ବାପା ମାଆଙ୍କୁ ଉଠାଇ ନେଇଛି ପୋଲିସ। ମୂଳରୁ ପୋଲିସ କି ଅସହଯୋଗ କରିଥାନ୍ତେ, ତେବେ ପୋଲିସ ତାଙ୍କୁ ଏମିତି ଉଠେଇକି ନେବାଟା ସ୍ୱାଭାବିକ କଥା, ଏମିତି ଯେ ଅସହଯୋଗ କରୁଛି ନେଇଯିବା। କିନ୍ତୁ ବର୍ତ୍ତମାନ ସେମାନେ ୟାକୁ ମିଶେଇଲେ ବୋଧେ 10-12 ଥର ପୋଲିସ ତାଙ୍କୁ ଡାକିଛନ୍ତି, ଏମାନେ ଯାଇଛନ୍ତି ଥାନାରେ, ବହୁ ସମୟ ଦେଇଛନ୍ତି, ଲାଇଟ୍ ଟେଷ୍ଟ ହେଇଛି, ବହୁତ ଜିନିଷ ମାନେ ସହଯୋଗ କରିଛନ୍ତି। ତେଣୁ ଏଭଳି ଭାବରେ ଗୋଟେ ଅନାମବୀୟ ଭାବରେ ରାତି ଅଧରେ ଆସିକି ଘର ଦ୍ୱାର କବାଟ ବାଡ଼ିକି ଭାଙ୍ଗିକି ତାଙ୍କୁ ତାକୁ ଅଭିଯୋଗ କରିକିରି ଉଠେଇକି ନେବା, ସାଧାରଣରେ ପୋଲିସ ପ୍ରତି ଲୋକମାନଙ୍କର ଆସ୍ଥା ବିଶ୍ୱାସ କମି କମି ଯାଉଛି। ସାଧାରଣ କଥା, 4 ମାସ ଆଜିକି ହେଲାଣି ରାଜନୀତି ଦଳମାନେ ଅନଶନ ମାନେ କାର୍ଯ୍ୟକ୍ରମ କରିଛନ୍ତି, ଏସ୍ପି ଅଫିସ୍ ଘେରାଉ ହୋଇଛି, ସତ୍ୟାଗ୍ରହ ହୋଇଛି, କିଛି ଯୁବ ସମାଜସେବୀମାନେ ଅନଶନ କରିଛନ୍ତି, ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି। ଆଜି ତଦନ୍ତ ଦିଗହରା ହୋଇଯାଇଛି, ବାରମ୍ବାର ଅଭିଯୋଗକାରୀଙ୍କରି ଉଠେଇକି ନେଉଛନ୍ତି। ଆଉ କ'ଣ ନିଜ ବାପା ତାର ଝିଅକୁ ମାରିଦେଇକିରି କେସ୍ କରିଛି? ପ୍ରକୃତ ତଥ୍ୟ ସେ ଗାଁରେ ଅଛି, ପ୍ରକୃତରେ କିଏ ତାକୁ ମାରିଛି ପୋଲିସ ଜାଣିଛନ୍ତି। ତେଣୁ ଯଦି ରାଜନୀତି ଚାପରେ ଏଭଳି ଭାବରେ ତଦନ୍ତ ଦିଗହରା ହେବ, ତେଣୁ ନିଶ୍ଚିତ ଭାବରେ ସେ ସ୍ୱାଭାବିକ କଥା, ତଦନ୍ତ ଉପରୁ ପୋଲିସ ଉପରୁ ଲୋକଙ୍କର ଆସ୍ଥା ବିଶ୍ୱାସ ଆସ୍ତେ ଆସ୍ତେ କମି କମି ଯାଉଛି, ଯେଉଁଟା ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଏକ ପ୍ରକ୍ରିୟା ନୁହେଁ। ନୟାଗଡ଼ର 5 ବର୍ଷର ପରୀକୁ ଅପହରଣ କରି ଅତି ନୃଶଂସ ଭାବେ ହତ୍ୟା କରି ଫୋପାଡ଼ି ଦେଲେ ନିଷ୍ପାପ ଝିଅକୁ। ଏହା ଭିତରେ 3.5 ମାସ ବିତିଲାଣି, ହେଲେ ହତ୍ୟାକାରୀଙ୍କୁ ଧରିପାରୁନାହିଁ ପୋଲିସ। ଆମ କ୍ଷେତ୍ରରେ ହେଉନାହିଁ କାହିଁକି କି ଆମେ ଗରିବ ଲୋକ ଆଉ ନିରୀହ ଲୋକ, ସେଥିପାଇଁ ଆମ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଆଉ ମନ୍ତ୍ରୀଙ୍କୁ କହିଲେ ମନ୍ତ୍ରୀ କୌଣସି କଥା ଆମ କଥା କିଛି ଶୁଣୁନାହାନ୍ତି। ସିଏ ତାଙ୍କର ଦଳର ନେତା ବାବୁଲି ନାୟକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଯାହାଫଳରେ ଆମ ପରୀର କେସ୍କୁ ସେମାନେ ଚାପି ଦେଉଛନ୍ତି। ଯେତେ ଥର ଆମେ ଚେଷ୍ଟା କରୁଛୁ ନ୍ୟାୟ ପାଇବା ପାଇଁ, ସେତେ ଥର ସିଏ ଆମକୁ ବାର ବାହାନା ଦେଖେଇ ଆଉ କେସ୍ଟାକୁ ଚାପୁଛନ୍ତି। ମନ୍ତ୍ରୀ କି ବି କହିକି ସେ କେସ୍ଟାକୁ ଚାପୁଛନ୍ତି, ଥାନାରେ ବି ତଳ ସ୍ତରର ପୋଲିସ ବାବୁ ବି କହୁଛନ୍ତି ତମେ କାହିଁକି ଆଉ ଲଢୁଛ, ଆଉ ଲଢନି। ମନ୍ତ୍ରୀ ତ ନିଜେ ଫୋନ କରୁଛନ୍ତି କେସ୍ଟାକୁ ଚାପିବା ପାଇଁ, ଆଉ ମନ୍ତ୍ରୀଙ୍କ କଥା ଶୁଣିବ ନା ତମ କଥା ଶୁଣିବ? ଫାର୍ଷ୍ଟ ଭାବିଥିଲି କି ପୋଲିସ କୌଣସି ଲାଞ୍ଚ ନେଇଛି, ହେଇଥାଇପାରେ, ସେ ଲାଞ୍ଚ ନେଇଥାଇପାରେ, କିନ୍ତୁ ଉପରୁ ହିଁ ପ୍ରେସର ପଡୁଛି। ଯଦି ଉପରୁ ପ୍ରେସର ନ ପଡୁଛି, ଆଜି ଯାଏଁ ଏତେ ଚାରିରେ ପ୍ରଚାର ହେଲା ପରେ ବି, ଏତେ ଦୋଷୀ ନା ଆମେ କ୍ଲିଅର କି କହିଲା ପରେ ବି, ତାକୁ ଆଜି ଯାଏଁ ପୋଲିସ କ'ଣ ପାଇଁ ଆରେଷ୍ଟ କରିନି? ରାତି 1ଟାରେ ପୋଲିସ ଯଦି ଚଢ଼ାଉ କରିକି ଅନ୍ୟ ଲୋକମାନଙ୍କୁ ନେଇଗଲା, ତାହେଲେ ବାବୁଲି ନାୟକ କେମିତି ନେଇପାରିଲାନି? ପ୍ରଶ୍ନ ଉଠୁଛି, ଏହା ପୋଲିସର ଅପାରଗତା ନା ମନ୍ତ୍ରୀ ଅରୁଣ ସାହୁଙ୍କ ଚେପାରେ ଚେପା ହୋଇଛି ପୋଲିସ? ପରୀର ପରିବାରକୁ ଗାଏବ କରିବା ପଛର କାରଣ କ'ଣ? ଝିଅର ହତ୍ୟାକାରୀଙ୍କୁ ଧରିବା ଦାବି କରିବା କ'ଣ ଅପରାଧ? ପୋଲିସ ଯଦି ଉଠାଇ ନାହିଁ, ସେମାନଙ୍କୁ ନେଲା କିଏ? କାହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି ନୟାଗଡ଼ ପୋଲିସ? ଉତ୍ତର ରଖିବେ କି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର? ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ପାଖରେ ଜବାବ ଅଛି କି? ପରୀକୁ ନ୍ୟାୟ ଦେବା କଥା ଆସିଲେ କାହିଁକି ଚୁପ୍ ରହୁଛନ୍ତି ମନ୍ତ୍ରୀ? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।